ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜ୍ଞାନୋଦୟ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସ୍ନାନ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ ଚୈତ୍ର ମାସ, ଅପସନ୍ ବି ଜ୍ୟେଷ୍ଠ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଶ୍ରାବଣ ମାସ। ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ ମାସ। ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ସ୍ନାନ ଉତ୍ସବର ସମାରୋହ କରିଥିଲେ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ସ୍ନାନ ବିଧି ସମାପନ ହୋଇଥିଲା। ଅନେକ ଶାସ୍ତ୍ରର ମତରେ ଏହାକୁ ମଞ୍ଚ ସ୍ନାନ ବୋଲି ମଧ୍ୟ କୁହାଯାଏ ଏବଂ ଏହି ସ୍ନାନ ଯାତ୍ରାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶ୍ରୀଜୀଉମାନଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ? ଅପସନ୍ ଏ ରତ୍ନ ମଣ୍ଡପ, ଅପସନ୍ ବି ମୁକ୍ତି ମଣ୍ଡପ, ଅପସନ୍ ସି ସ୍ନାନ ମଣ୍ଡପ ଏବଂ ଅପସନ୍ ଡି ଭୋଗ ମଣ୍ଡପ। ଉତ୍ତର ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପକୁ ସ୍ନାନ ବେଦୀ ମଧ୍ୟ କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ନାନ ଉତ୍ସବର ସମାରୋହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ମଣ୍ଡପଟି ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ଦକ୍ଷିଣ ପୂର୍ବ, ଅପସନ୍ ବି ଦକ୍ଷିଣ ପଶ୍ଚିମ, ଅପସନ୍ ସି ଉତ୍ତର ପୂର୍ବ ଏବଂ ଅପସନ୍ ଡି ଉତ୍ତର ପଶ୍ଚିମ। ଉତ୍ତର ଉତ୍ତର ପୂର୍ବ। ସ୍ନାନ ମଣ୍ଡପଟି କୂର୍ମବେଢ଼ା ବାହାରେ ଏବଂ ମେଘନାଦ ପାଚେରୀ ଭିତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ମଣ୍ଡପର ଲମ୍ବ କେତେ? ଅପସନ୍ ଏ 76 ଫୁଟ, ଅପସନ୍ ବି 80 ଫୁଟ, ଅପସନ୍ ସି 90 ଫୁଟ ଏବଂ ଅପସନ୍ ଡି 55 ଫୁଟ। ସଠିକ୍ ଉତ୍ତର ହେଉଛି 76 ଫୁଟ। ଏହି ସ୍ନାନ ମଣ୍ଡପଟି ଶ୍ରୀମନ୍ଦିରର ଉତ୍ତର ପୂର୍ବ ଦିଗରେ ମେଘନାଦ ପାଚେରୀକୁ ଲାଗି ରହିଛି। ଏହି ମଣ୍ଡପର ଉଚ୍ଚତା ମେଘନାଦ ପାଚେରୀ ଉଚ୍ଚର, ଯାହାକି ମନ୍ଦିର ବାହାରେ ଥିବା ଭକ୍ତମାନେ ବିଗ୍ରହମାନଙ୍କର ସ୍ନାନ ଦେଖିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ମଣ୍ଡପକୁ କେଉଁ ଦେବତା ଶୂନ୍ୟ ପହଣ୍ଡିରେ ବିଜେ କରନ୍ତି? ଅପସନ୍ ଏ ଶ୍ରୀ ସୁଦର୍ଶନ, ଅପସନ୍ ବି ଶ୍ରୀ ଜଗନ୍ନାଥ, ଅପସନ୍ ସି ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା, ଅପସନ୍ ଡି ମା ଲକ୍ଷ୍ମୀ। ସଠିକ୍ ଉତ୍ତର ହେଉଛି ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ବିଗ୍ରହମାନଙ୍କ ପାଇଁ କେଉଁଠାରୁ ଜଳ ଅଣାଯାଇଥାଏ? ଅପସନ୍ ଏ ମହୋଦଧି, ଅପସନ୍ ବି ଲକ୍ଷ୍ମୀକୂଅ, ଅପସନ୍ ସି ସୁନାକୂଅ ଏବଂ ଅପସନ୍ ଡି ନରେନ୍ଦ୍ର ପୁଷ୍କରିଣୀ। ସଠିକ୍ ଉତ୍ତର ହେଉଛି ସୁନାକୂଅ। ଗରାବଡ଼ୁ ସେବକ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ଓ ବର୍ଷ ତମାମ ଅପବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣକୂପରୁ ଜଳ ଆଣନ୍ତି। ଏହି ସୁନାକୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ସୁନାକୂଅ ଖୋଳା ଯାଇଥିଲା? ଅପସନ୍ ଏ ରାଜା ତୃତୀୟ ଅନଙ୍ଗଭୀମ ଦେବ, ଅପସନ୍ ବି ରାଜା କପିଳେନ୍ଦ୍ର ଦେବ, ଅପସନ୍ ସି ରାଜା ପୁରୁଷୋତ୍ତମ ଦେବ ଏବଂ ଅପସନ୍ ଡି ରାଜା ଚୋଡ଼ଙ୍ଗ ଦେବ। ସଠିକ୍ ଉତ୍ତର ରାଜା ତୃତୀୟ ଅନଙ୍ଗଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ବିଗ୍ରହମାନଙ୍କୁ କେତେ କଳସ ଜଳରେ ସ୍ନାନ କରାଯାଏ? ଅପସନ୍ ଏ 101 କଳସ, ଅପସନ୍ ବି 108 କଳସ, ଅପସନ୍ ସି 201 କଳସ, ଅପସନ୍ ଡି 208 କଳସ। ଉତ୍ତର 108 କଳସ। ଏହି ସ୍ନାନ ଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 କଳସ ଜଳ, ପ୍ରଭୁ ଶ୍ରୀ ବଳରାମଙ୍କୁ 33 କଳସ ଜଳ, ମା ସୁଭଦ୍ରାଙ୍କୁ 22 କଳସ ଜଳ ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ 18 କଳସ ଜଳରେ ସ୍ନାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣସର ନୀତି କେତେ ଦିନ ଧରି ପାଳିତ ହୋଇଥାଏ? ଅପସନ୍ ଏ 9 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 15 ଦିନ ଏବଂ ଅପସନ୍ ଡି 21 ଦିନ। ଉତ୍ତର 15 ଦିନ। ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର ନୀତି କୁହାଯାଏ। ଏହି 15 ଦିନ ଭକ୍ତମାନେ ଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ନବକଳେବର ଅନୁଷ୍ଠିତ ହେଉଥିବା ବର୍ଷରେ ଅଣସର ନୀତି 45 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହାକୁ ମହା ଅଣସର ନୀତି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣସର ସମୟରେ ବିଗ୍ରହମାନଙ୍କ ଦେହରେ କ'ଣ ଲେପନ କରାଯାଇଥାଏ? ଅପସନ୍ ଏ ପଞ୍ଚରତ୍ନ ତେଲ, ଅପସନ୍ ବି ଚନ୍ଦନ ଓ କର୍ପୂର, ଅପସନ୍ ସି ଫୁଲୁରି ତେଲ ଏବଂ ଅପସନ୍ ଡି ଗୁଆ ଘିଅ। ଉତ୍ତର ଫୁଲୁରି ତେଲ। ଫୁଲୁରି ତେଲ ହେଉଛି ଏକ ବିଶେଷ ଔଷଧୀୟ ତେଲ, ଯାହାକୁ କି ବର୍ଷକ ପୂର୍ବରୁ ପ୍ରସ୍ତୁତ କରି ହେରା ପଞ୍ଚମୀ ଦିନ ଏହାକୁ ମାଟି ତଳେ ରଖାଯାଏ ଏବଂ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ବାହାର କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଙ୍ଗରେ ଲେପନ କରାଯାଇଥାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ରହୁଛି, ନମସ୍କାର।